ବେଙ୍ଗାଲୁରୁରେ ଉତ୍କଟ ପାଣି ସମସ୍ୟା, ଶୁଖିଲା ପଡ଼ିଛି ବୋରୱେଲ, ଟୋପାଏ ପାଣି ପାଇଁ ଟହଳ ବିକଳ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତିଦିନ ଟ୍ୟାଙ୍କର ସାମ୍ନାରେ ଜମୁଛି ଶହ ଶହ ଲୋକଙ୍କ ଭିଡ଼। ପରିସ୍ଥିତି ଏତେ ସଙ୍ଗୀନ ହୋଇପଡ଼ିଛି ଯେ ପାଣିର ବ୍ୟବହାର ଉପରେ ଲାଗିଛି କଟକଣା। ପିଇବା ପାଣି ନଷ୍ଟ କଲେ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିବ। ପିଇବା ପାଣିକୁ ଅନ୍ୟ କୌଣସି କାମରେ ନ ଲଗାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗାଡ଼ି ଧୋଇବା, ନିର୍ମାଣ କାମ, ବଗିଚାରେ ପିଇବା ପାଣି ବ୍ୟବହାରକୁ ମନା କରାଯାଇଛି। ବଗିଚାରେ ପାଣିର ଫୁହାର କରିବାକୁ ରୋକଠୋକ ମନା ହୋଇଛି। ସିନେମା ହଲ୍ ଓ ମଲ୍ରେ ପାଣିକୁ କେବଳ ପିଇବା ପାଇଁ ବ୍ୟବହାର କରାଯିବ। ଆଉ ଯଦି ଏହାର ଉଲ୍ଲଂଘନ ହୁଏ ତେବେ 5,000 ଟଙ୍କା ଫାଇନ୍ ଆଦାୟ କରାଯିବ। ଯଦି ଏଭଳି ଭୁଲ ବାରମ୍ବାର ହୁଏ ପ୍ରତିଥର ଆଉ ଅଧିକା 500 ଟଙ୍କା ଲେଖାଏଁ ଆଦାୟ କରାଯିବ। ପିଇବା ପାଣିର ସଠିକ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଇ ବେଙ୍ଗାଲୁରୁ ଜଳ ଯୋଗାଣ ବୋର୍ଡ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସେପଟେ ପିଇବା ପାଣି ଟ୍ୟାଙ୍କର ଦର ଆକାଶ ଛୁଆଁ ହେଉଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଟ୍ୟାଙ୍କର ପାଇଁ ବୁକିଂ କଲେ ମଧ୍ୟ ଲୋକଙ୍କୁ ମିଳୁନି ଆବଶ୍ୟକ ପିଇବା ପାଣି। ପରିସ୍ଥିତିକୁ ଦେଖି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟାଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ହେଉଛି। ନିକଟବର୍ତ୍ତୀ ଗ୍ରାମାଞ୍ଚଳରୁ ଟ୍ୟାଙ୍କର ଜରିଆରେ ପାଣି ଆଣିବାକୁ ବ୍ୟବସ୍ଥା କରାଯାଉଛି। ଏଥିସହ ପାଣି ଟ୍ୟାଙ୍କର ଦର ଧାର୍ଯ୍ୟ କରାଯାଇଛି। इधर उधर जाते हैं ना, पानी मिलता है नहीं, कुछ क्या करें। अब इधर आता है एक दिन छोड़ के एक दिन आता है भैया, फिर भी इतना भीड़ होता है, पानी नहीं मिलता है। पानी के लिए लड़ाई झगड़ा बहुत होता है। एक दिन मारपीट भी हो गया परसों इधर, पानी के लिए हाँ, पानी भी नहीं मिलता है, अब क्या करें। प्लीज़ हमारा कावेरी कनेक्शन कराए तो भी अच्छा था, वो बहुत तकलीफ़ हो रहा पानी का, बहुत जने आदमी बहुत ये 3-4 क्रॉस में है, बहुत तकलीफ़ होता है इधर। प्लीज गवर्नमेंट जरा हेल्प करना। कावेरी का कनेक्शन देने से कम वो पानी आने से बहुत अच्छा रहता है। यदि पानी चाहिए तो 2 दिन या 3 दिन पहले बुक करना पड़ता है। एक गाड़ी को 1600 से लेके 2000 तक मांग रहा है, इतना देने के बाद जो भी समय पर नहीं आ रहा है, यहाँ पे पानी के लिए बहुत समस्या हो रही है। बेंगलुरु में चलित वर्ष उत्कट पानी समस्या देखा जा 1,30,00,000 ଜନସଂଖ୍ୟା ବିଶିଷ୍ଟ ଏହି ବଡ଼ ସହର ପାଇଁ 2600-2800 ମିଲିୟନ୍ ଲିଟର ପାଣିର ଆବଶ୍ୟକତା ରହିଛି। କିନ୍ତୁ ଏବେ ମାତ୍ର ଦୈନିକ 1500 ମିଲିୟନ୍ ପାଣି ଉପଲବ୍ଧ ହେଉଛି। କେବଳ ବେଙ୍ଗାଲୁରୁ ନୁହେଁ, ତୁମାକୁରୁ ଓ ଉତ୍ତର କନ୍ନଡ଼ ଜିଲ୍ଲାରେ ପାଣି ସମସ୍ୟା ଅତ୍ୟନ୍ତ ଗମ୍ଭୀର ରହିଛି। 236 ବ୍ଲକକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଘୋଷଣା କରାଯାଇଛି। ସେଥିରୁ 219 ବ୍ଲକରେ ପାଣି ସମସ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। The major problem is mainly due to the failure of southwest monsoon. Southwest monsoon this year we have received hardly about 50% of normal rainfall. Another 50% is not there. Consequently, the inflow into the reservoir, 4 major reservoirs in Kaveri Basin, that is KRS, Kabini, Hemavati and Harange, hardly 50%, none of the reservoirs overflown, so we have serious problems. Literally hundreds of apartments, complexes, hundreds of areas do not even have a single drop of drinking water available. Close to 50% of the city's borewells have dried up. And today the government is trying to say that they will take over the tankers. And by taking over the tankers, they are also disrupting an already existing supply chain. ଉତ୍କଟ ପାଣି ସମସ୍ୟାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆପାର୍ଟମେଣ୍ଟ ଗୁଡ଼ିକୁ ନବୀକରଣ ଯୋଗ୍ୟ ପାଣି ଯୋଗାଇବା ଉପରେ ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।